ମୁଁ କହିଛି ଆ ପୂର୍ବରୁ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଗୋଟେ ପ୍ରକାର କୁସ୍ତି ଚାଲିଥାଏ, ନିର୍ବାଚନ ପରେ ଆଉ ଗୋଟେ ପ୍ରକାର ସନ୍ଧି ହୋଇଥାଏ। ନିର୍ବାଚନ ଥିଲା, ନୀତି ଆୟୋଗ ବୈଠକ ଯୋଗ ଦେଇନଥିଲେ, ସମଦୂରତା କଥା କହୁଥିଲେ, ଅଲଗା ହୋଇ ରହିଥିଲେ। ନିର୍ବାଚନ ସରିଲା ପରେ ପୁଣି ତାଙ୍କ ଭିତରେ ଗଠବନ୍ଧନ ହୋଇଛି ଏବଂ ନୀତି ଆୟୋଗରେ ଯୋଗ ଦେବେ ଏବଂ ସବୁ କାର୍ଯ୍ୟକ୍ରମରେ ସହଯୋଗ କରିବେ ଭାରତୀୟ ଜନତା ପାର୍ଟିକୁ, ବିଜୁ ଜନତା ଦଳ ପାର୍ଲାମେଣ୍ଟରେ। ଆପଣ ଆଗରୁ ଲେଖି ରଖନ୍ତୁ ଏବଂ ସେ ହିଁ ଘଟିବାକୁ ଯାଉଛି। ଦାବି ମାନିବା ନ ମାନିବା ଅଲଗା ପ୍ରସଙ୍ଗ, ରାଜ୍ୟ ନିଜସ୍ୱ ସୁରକ୍ଷା ତାଙ୍କ ଲୋକଙ୍କ ସୁରକ୍ଷା ପାଇଁ କେନ୍ଦ୍ର ପାଖରେ ସନ୍ଧି କରିଛନ୍ତି, ଏଥିରେ ଓଡ଼ିଶାର ସ୍ୱାର୍ଥହାନି ହେବ, ଓଡ଼ିଶାର ସ୍ୱାର୍ଥ କ୍ଷତି ଘଟିବ, ନିଜସ୍ୱ ସ୍ୱାର୍ଥ ସେମାନେ ଚରିତାର୍ଥ କରିବେ।